ନିର୍ମିତ ପରିଚୟ ଓଡ଼ିଆ ଚଳଚ୍ଚିତ୍ରକୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ରାଜଭବନଠାରେ ଦେଖିଛନ୍ତି। ରାଜଭବନ କର୍ମଚାରୀ ଓ ସେମାନଙ୍କ ପରିବାରବର୍ଗଙ୍କ ସହ ରାଜ୍ୟପାଳ ଏହି ଚଳଚ୍ଚିତ୍ରକୁ ଉପଭୋଗ କରିଛନ୍ତି। ସାର୍ଥକୀ ମିଶ୍ରଙ୍କ ପ୍ରଯୋଜନା ଓ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରଟି ଏକ ବାଳକର ପରିଚୟ ସନ୍ଧାନ କଥାବସ୍ତୁ ଉପରେ ଆଧାରିତ। ଶିଶୁ ଅବସ୍ଥାରେ ରାସ୍ତାରେ ଛାଡ଼ି ଦିଆଯାଇଥିବା ଏକ ଶିଶୁକୁ ଅନ୍ୟ ଏକ ପରିବାର ଆପଣାଇ ଲାଳନ ପାଳନ କରିଛନ୍ତି। ଶିଶୁଟିକୁ ଏକ ନୂଆ ପରିଚୟ ଦେଇଛନ୍ତି। କିନ୍ତୁ ସମାଜ ତାକୁ ଗ୍ରହଣ କରେ ନାହିଁ ଓ ତା ଆଡ଼କୁ ଅଙ୍ଗୁଳି ଉଠାଏ। ନିଜର ପରିଚୟ ସନ୍ଧାନରେ ସେହି ପିଲାଟି ବାହାରେ ଏବଂ ନିଜର ନୂତନ ପରିଚୟ ସୃଷ୍ଟି କରେ। ଏହି ଚଳଚ୍ଚିତ୍ର ପରିଚୟକୁ ରାଜ୍ୟପାଳ ତଥା ରାଜଭବନର କର୍ମଚାରୀମାନେ ଉପଭୋଗ କରିଛନ୍ତି। ପୁଅଟାକୁ ରାସ୍ତା କଡ଼ରେ ଏମିତି ଫିଙ୍ଗି ପଳେଇଲା। କି ଯୁଗ ହେଲା କେଜାଣି, ମଣିଷ ତ କାହାରି ନାହିଁ। ଛି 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 ଛି। ଆରେ, ଇଏ କଣ? ମୁଁ କଣ ହାତ ଦେଇ ଖାଇପାରିବି? ମାନେ ତୁ ଏତେ ବଡ଼ ହେଇଗଲୁଣୁ। କଣ କହୁଛୁ? ବାହା ହେଇଯାଉ ତାହେଲେ। ଓଡ଼ିଶା